ଗୋଟିଏ ଗାଁରେ ଗୋଟିଏ ବେଶ୍ୟା ରହୁଥିଲା। ଦେଖନ୍ତୁ, ବାରାଙ୍ଗନା। ଦିନେ ହଠାତ୍ ତା ମନରେ ବୈରାଗ୍ୟ ଭାବ ଆସିଲା। ଅନେକ ପୁରୁଷଙ୍କ ସହ ଶଯ୍ୟା ସଙ୍ଗିନୀ ହେଇଛି ସିଏ, କିନ୍ତୁ ଦିନେ ତା ମନରେ ବୈରାଗ୍ୟ ଆସିଲା। କ'ଣ ଧିକ ଏ ନାରୀ ଜନ୍ମ! କୋଉ ସ୍ତ୍ରୀ ନ ଭାବେ ସ୍ୱାମୀ ସୋହାଗିନୀ ହେଇକି ରହିବି, ସନ୍ତାନ ସୁଖ, ସଂସାରଟିଏ, ଭଲ ପରିବାରଟିଏ। ସବୁ ସ୍ତ୍ରୀ ଚାହାନ୍ତି, ସବୁ ଝିଅ ଚାହାନ୍ତି। କିନ୍ତୁ ମୁଁ କ'ଣ କଲି? ମୋ ଜୀବନଟାକୁ ମୁଁ ନିଜେ ନର୍କ କୁଣ୍ଡରେ ପରିଣତ କରିଦେଲି। ଧିକ୍ ଏ ଜୀବନ, କ'ଣ ମୂଲ୍ୟ ଅଛି ଏ ଜୀବନରେ? ମୋ ମୁହଁ ଭଦ୍ର ଲୋକମାନେ ଚାହୁଁନାହାନ୍ତି, ସାଧୁ ସନ୍ଥମାନେ ମୋ ମୁହଁ ଚାହିଁବାକୁ ଘୃଣା ଭାବ କରୁଛନ୍ତି। ମୁଁ କୁଆଡ଼େ ଯୋଉଠି ରହିଲେ ସେ ଜାଗାଟା ଅପବିତ୍ର ହେଇଯାଏ। ବହୁତ ଦୁଃଖ ଲାଗିଲା ବେଶ୍ୟାକୁ। ଏ ମନେ ମନେ ଭାବିଲା, ମୁଁ କେମିତି ତ୍ରାଣ ପାଇବି, ମୁକ୍ତି କେମିତି ପାଇବି, କିଏ ମୋତେ ମୁକ୍ତି ଦବ? ମନେ ମନେ ଭାବିଲା, ଗୋଟାଏ କାମ କରିବି। ଯାଇକି ପହଞ୍ଚିଲା ଯୋଉଠି ସାଧୁମାନେ ବସିଥିଲେ, ସେଇଠି ଯାଇକି ପହଞ୍ଚିଲା, ମୁଣ୍ଡିଆ ମାରିଲା, ଦୂରରେ ରହିଲା। ଦୂରରେ ରହିକି ବେଶ୍ୟା ପଚାରୁଛି, ହେ ସାଧୁମାନେ, ଆପଣ ହେଉଛନ୍ତି ମଳୟ ପବନ, କାଠକୁ ବି ଚନ୍ଦନ କରି ଦେଇପାରନ୍ତି ଆପଣ। ତେଣୁ ମୁଁ ଜଣେ ବେଶ୍ୟା, ମୁଁ ଆପଣଙ୍କ ପାଖକୁ ଆସିଛି। ମୁଁ କ'ଣ କଲେ ମୋ ପାପରୁ ମୁକ୍ତି ପାଇବି, ମୋତେ ଟିକେ ବାଟ ବତାନ୍ତୁ। ସବୁ ସାଧୁମାନେ କହିଲେ, ଅବଶ୍ୟ। ଏ ମା ଶୁଣ, ତୁ ଏଇ ଆମ ସାଧୁ ସନ୍ଥଙ୍କର ସେବା କର, ତୋର ନିଶ୍ଚିତ ଗତି ପ୍ରଦାନ ହେଇଯିବ, ତୁ ଗତି ପାଇଯିବୁ, ମୁକ୍ତି ପାଇଯିବୁ। କଥା ମାନ, ତୁ ଏଇ ସାଧୁ ସନ୍ଥଙ୍କର ଶରଣରେ ରହ। କହିଲେ, ଆଜ୍ଞା, ଆଉ ଦିନେ ଆସିବି। ଏଇଆ କହିକି ବେଶ୍ୟା ସାଧୁ ସନ୍ଥଙ୍କ ପାଖରୁ ବିଦାୟ ହେଇ ଯାଇକି ପହଞ୍ଚିଗଲା ବ୍ରାହ୍ମଣମାନଙ୍କ ପାଖରେ, ଯୋଉଠି ବ୍ରାହ୍ମଣ ସମାଜ ବସିଥିଲେ। ହାତ ଯୋଡ଼ିଲା, ଆଜ୍ଞା, ମୁଁ କେମିତି ମୁକ୍ତି ପାଇବି କହନ୍ତୁ। ବ୍ରାହ୍ମଣମାନେ ଅନେଇଲେ, କହିଲେ, କି ମୁକ୍ତି? ନା ଆଜ୍ଞା, ମୁଁ ଖରାପ କାମ କରିଛି, କେମିତି ମୁକ୍ତି ପାଇବି କହନ୍ତୁ। ମୁଁ ସାଧୁମାନଙ୍କ ପାଖକୁ ଯାଇଥିଲି, ସେମାନେ କହିଲେ ସାଧୁମାନଙ୍କ ଶରଣରେ ଆ। ବ୍ରାହ୍ମଣମାନେ କହିଲେ, ହେ ଆରେ, ସାଧୁମାନେ ପରେ ହୁଅନ୍ତି ନା, ବ୍ରାହ୍ମଣମାନେ ପା ଜନ୍ମରୁ ବ୍ରାହ୍ମଣ। ଆମେ ବ୍ରାହ୍ମଣ ପରିବାରରେ ଜନ୍ମ ହେଲୁ ମାନେ ଯୋଉ ଦିନଠୁ ବ୍ରତଘର ଆମର ହେଇଗଲା, ଆମେ ବ୍ରାହ୍ମଣ ସେଇ ଦିନଠୁ। ତେଣୁକରି ତୁ ସାଧୁମାନଙ୍କ ଶରଣରେ କ'ଣ ଯିବୁ? ବ୍ରାହ୍ମଣମାନଙ୍କ ପାଖରେ ରହ, ବ୍ରାହ୍ମଣମାନଙ୍କର ସେବା କର, ତେବେ ଯାଇକି ତୋତେ ମୁକ୍ତି ମିଳିବ। କହିଲା, ହଉ ଆଜ୍ଞା, ମୁଁ ପରେ ଆସିବି। ଏଇଆ କହି ଗଲା କାହା ପାଖକୁ? ଯେଉଁମାନେ ସଂସାର ତ୍ୟାଗୀ ସନ୍ନ୍ୟାସୀ, ଯୋଉଠି ଦଳ ଦଳ ସନ୍ନ୍ୟାସୀ ବସିଥିଲେ, ତାଙ୍କ ପାଖକୁ ଗଲା। ଆଜ୍ଞା ପ୍ରଣାମ। ହଁ ଆଜ୍ଞା, ମୁଁ ଖରାପ କାମ କରିଛି, କ'ଣ କଲେ ମୁକ୍ତି ମିଳିବ ଟିକେ ମୋତେ କହନ୍ତୁ। ସନ୍ନ୍ୟାସୀମାନେ କହିଲେ, ଆରେ ସାଧୁ ପଛେ, ବ୍ରାହ୍ମଣ ପଛେ, ଆମେ ଆଗ। ତୁ ଗୋଟେ କାମ କର, ସନ୍ନ୍ୟାସୀମାନଙ୍କ ପାଖରେ ରହ, ସନ୍ନ୍ୟାସିନୀ ହେଇଯା, ଆମର ଚେଲି ହେଇଯା, ବାସ୍ ଆମ ସେବା କରିବୁ, ଆମ ଯତ୍ନ କରିବୁ, ଆମେ ତୋତେ ମୁକ୍ତି ଦେବୁ। ଏଇଠି ରହିଲେ ମୁକ୍ତି ପାଇବୁ, ମନେ ରଖିଥାଏ କଥା। କହିଲା, ହଉ ଆଜ୍ଞା, ମୁଁ ଆସୁଛି। ଇଏ ଯାଇକି ପହଞ୍ଚିଲା ବୈରାଗୀମାନଙ୍କ ପାଖରେ। କହିଲା, ଆଜ୍ଞା, କ'ଣ କଲେ ମୁକ୍ତି ମିଳିବ? ବୈରାଗୀମାନେ ସବୁ ବସିଥିଲେ। କହିଲେ, ସେ ସବୁ ସାଧୁ ନୁହଁ, ବ୍ରାହ୍ମଣ ନୁହଁ, ସନ୍ନ୍ୟାସୀ ନୁହଁ, ଆରେ ତୁ ଆମ ପାଖକୁ ଆ, ଏଇଠି ରହ, ଏଇଠି ହିଁ ତୋତେ ମୁକ୍ତି ମିଳିବ। ମନେ ରଖିଥା, ଆମେ ସଂସାର ତ୍ୟାଗୀ ସନ୍ନ୍ୟାସୀ, ଯାହା କରୁ ଆମେ ସଂସାରର ମଙ୍ଗଳ ପାଇଁ। ଆମେ ବୈରାଗୀ, ଆମର କିଛି ଲାଳସା ନାହିଁ, ଉଦ୍ଦେଶ୍ୟ ନାହିଁ, କିଛି ନାହିଁ ଆମର। ଆମେ ଯାହା କରୁ ସଂସାରର ମଙ୍ଗଳ ପାଇଁ କରୁ। ତୁ ଏଇଠି ରହ, ସଂସାରର ମଙ୍ଗଳ ଚିନ୍ତା କର, ସବୁ ଠିକ ହେଇଯିବ। ବେଶିଆ ମୁଣ୍ଡିଆ ମାରିକି ସେଠୁ ଆସିଲା। ଦେଖନ୍ତୁ, ବସିକି ଭାବିଲା ବେଶ୍ୟା, କହିଲା, ଆ ଭିତରେ କୋଉଟା ଠିକ? ସାଧୁମାନେ କହୁଛନ୍ତି ଆମ ଧର୍ମ ଠିକ, ବ୍ରାହ୍ମଣମାନେ କହୁଛନ୍ତି ଆମ ବ୍ରହ୍ମଣ୍ୟ ଧର୍ମ ଠିକ, ସନ୍ନ୍ୟାସୀମାନେ କହୁଛନ୍ତି ଆମ ସନ୍ନ୍ୟାସ ଧର୍ମ ଠିକ, ବୈରାଗୀମାନେ କହୁଛନ୍ତି ଆମ ଧର୍ମ ଠିକ। ତାହେଲେ ମୁଁ କ'ଣ କରିବା ଉଚିତ? କ'ଣ କଲେ ମୋତେ ଠିକ ରାସ୍ତା ମିଳିଯିବ? ଆଜ୍ଞା, ଗୋଳମାଳିଆ ପରିସ୍ଥିତିରେ ପଡ଼ିଛି ଏ ବେଶ୍ୟା। କ'ଣ କରିବ? କାହା ପାଖକୁ ଯିବ ନା କାହାରି ପାଖକୁ ଯିବନି, କିଛି ନିଜେ ନିଷ୍ପତ୍ତି ନେବ। କ'ଣ କରିବ ଚିନ୍ତା କଲା। କହିଲା, ଆଚ୍ଛା, ଯଦି ସାଧୁମାନେ କହୁଛନ୍ତି ତାଙ୍କ ଧର୍ମ ଠିକ୍, ସନ୍ନ୍ୟାସୀମାନେ କହୁଛନ୍ତି ତାଙ୍କ ଧର୍ମ ଠିକ୍, ବୈରାଗୀମାନେ କହୁଛନ୍ତି ତାଙ୍କ ଧର୍ମ ଠିକ୍, ବ୍ରାହ୍ମଣମାନେ କହୁଛନ୍ତି ତାଙ୍କ ଧର୍ମ ଠିକ୍, ମୁଁ ତ ଗୋଟେ ଜାଗାରେ ଅଛି ନା। କ'ଣ ସେ ଜାଗା? ମୁଁ ବେଶ୍ୟା, ଏଠି ଅନେକ ବେଶ୍ୟାମାନେ ଅଛନ୍ତି। ମୁଁ ଯଦି କାହାରି ସାଙ୍ଗରେ ନ ବସି ମୋ ସବୁ ବେଶ୍ୟାମାନଙ୍କୁ ଡାକିକି ଗୋଟେ ସତ୍ସଙ୍ଗ କରିବି, ଏଇଟା ତ ମୋ ଧର୍ମ ନା, ତାହେଲେ ମୋ ଧର୍ମଟା ମୁଁ ଠିକ ବୋଲି କାହିଁ ନ କହିବି? ତା ମୁଣ୍ଡରେ ଗୋଟେ ଭାବନା ଆସିଲା। କଲା କ'ଣ? ସେ ରାଜ୍ୟରେ ଯେତେ ବେଶ୍ୟା ଥିଲେ ସମସ୍ତଙ୍କୁ ଡାକିଲା। କ'ଣ କରିବ ନା, ମୁଁ ସତସଙ୍ଗ କରିବି ବେଶ୍ୟାମାନଙ୍କୁ ନେଇ, ଇଏ ଗୋଟେ ନିଆରା ପରମ୍ପରା ସୃଷ୍ଟି ହବ। ଦେଖନ୍ତୁ, ସବୁ ବେଶ୍ୟାମାନେ ଆସିଲେ। ଶହ ଶହ ଆସି ପହଞ୍ଚିଲେ। ଭୋଜି ଭାତର ଆୟୋଜନ ହେଲା। ସତ୍ସଙ୍ଗ ହବ, ତାପରେ ଭୋଜି ଭାତ ଖିଆ ହବ, ସବୁ ନିଜ ଘରକୁ ଯିବେ। ସତ୍ସଙ୍ଗ ହବ, ଜୀବର ମୋକ୍ଷ ପାଇଁ ସତ୍ସଙ୍ଗ କରିବେ ଏମାନେ, ଜୀବର ମୁକ୍ତି ପାଇଁ ଏମାନେ ସତ୍ସଙ୍ଗ କରିବେ। ଦେଖନ୍ତୁ, ଏଇ ବେଶ୍ୟାର ଘର ପାଖରେ ଅଳ୍ପ ଦୂରରେ ଜଣେ ସାଧୁ କୁଡ଼ିଆଟିଏ କରି ରହୁଥିଲେ। ଇଏ ସାଧୁ ହେଉଛନ୍ତି ପ୍ରବଳ ବୈରାଗୀ ସାଧୁ। କାହା ସହିତ କଥାବାର୍ତ୍ତା କରନ୍ତିନି, କାହା ସହିତ ବେଶୀ ମିଶନ୍ତିନି, କମ୍ କଥା କହନ୍ତି, ନିଜ କାମରେ ନିଜେ ଭଗବାନଙ୍କ କଥା ସବୁବେଳେ ମନରେ ପକାନ୍ତି, ସମସ୍ତଙ୍କୁ ଶୁଣାନ୍ତି। ବାସ୍, କିଛି ଉଦ୍ଦେଶ୍ୟ ନାହିଁ, କିଛି ଅଭିଳାଷ ନାହିଁ ଏ ସାଧୁଙ୍କର। ବାସ୍ତବ ସାଧୁ ଜଣେ ଇଏ। ଇଏ ଦେଖିଲେ, ଆରେ ବେଶ୍ୟା ମାନେ କ'ଣ ଗୋଟେ ସତ୍ସଙ୍ଗ କରୁଛନ୍ତି, ଏଇଟା କେମିତିକା କଥା? ଏଇଟା ସୁନ୍ଦର କଥା ନୁହଁ, ଇଏ ତ ଭଲ କଥା ନୁହଁ, ସେମାନେ କ'ଣ ସତ୍ସଙ୍ଗ କରିବେ? କଲେ କ'ଣ? ଏ ସାଧୁ ଦେଖିଲେ, ନାଇଁ, କିଛି ଗୋଟେ ବାଟ କରିବାକୁ ପଡ଼ିବ। କଲେ କ'ଣ? ଗୋଟେ ବୁଦ୍ଧିର କାମ କଲେ। ବେଶ୍ୟାମାନଙ୍କର ଯେଉଁ ସତ୍ସଙ୍ଗ ହେଉଥିଲା, ରୋଷେଇ ଚାଲିଛି ନା, ଏ ରୋଷେଇ ଭାତ ଗୁଡ଼ାକୁ ସରିବା ପରେ ତା ପେଜ ଗୁଡ଼ାକୁ ଗାଳି ଦିଅନ୍ତି। ହଁ, ମଳିଆ ପେଜ ଗୁଡ଼ାକ ଯେଉଁ ବାହାରିଯାଏ, ପେଜ ଗୁଡ଼ାକୁ ପେଜ ନଳାରେ ଢାଳି ଦେଲେ। ସେ ପେଜ ନଳାରେ ପେଜ ଗୁଡ଼ାକ ଯାଉଛି। ଏ ସାଧୁ ଦେଖିଲେ। କଲେ କ'ଣ? ସିଆଡ଼ୁ ଆସିକି ସେଇ ପେଜ ନଳା ପାଖରେ ବସି ସେଇ ପେଜରେ ନିଜ ଦି ହାତକୁ ଏମିତି ଧୋଇଲେ। ଦେଖନ୍ତୁ, ଏ ସାଧୁ ପେଜରେ ଦି ହାତକୁ ଏମିତି ଏମିତି ଧୋଇଲେ। ଏ ବେଶିଆଟି ଦେଖୁଥିଲା। କହିଲା, ଆରେ, ଏଠି ସେ ବାବାଜୀ ଜଣକ ଏଠି କ'ଣ କରୁଛନ୍ତି ପେଜ ନଳା ପାଖରେ? ବେଶିଆଟି ଆସିଲା, ପଚାରିଲା, ଏଠି ଆପଣ କ'ଣ କରୁଛନ୍ତି? ସାଧୁ ଶୁଣିଲେନି। ବେଶିଆଟି ଆଉ ଥରେ ପଚାରିଲା, କହିଲା, ଏଠି ଆପଣ କ'ଣ କରୁଛନ୍ତି? ସାଧୁ ଏମିତି ଅନେଇଲେ, କହିଲେ, ତୁ କାଣିକି, ତୁ ଆଖିକି ଦିଶୁନି? ମୁଁ ପରା ମୋ ହାତକୁ ସଫା କରୁଛି, ହାତ ଧୋଉଛି। ବେଶିଆଟି କହିଲା, ମୁଁ କାଣି ନୁହେଁ ଯେ, କିନ୍ତୁ ଆପଣ କଣା। କହିଲା, କ'ଣ ଏମିତି କହୁଛୁ? କହିଲା, ଆପଣ କୋଉଠି ହାତ ଧୋଉଛନ୍ତି? କହିଲା, କାହିଁ, ମୁଁ ପେଜରେ ହାତ ଧୋଉଛି। କହିଲା, ହାତଟା ପାଣିରେ ଧୁଅନ୍ତି ନା ପେଜରେ ଧୁଅନ୍ତି? କାହିଁ, ପେଜରେ ଧୋଇଲେ କ'ଣ ଅସୁବିଧା କି? କହିଲା, ପେଜଟା ପରା ମଇଳା, ସେ ମଇଳାରେ ହାତ ଧୋଇଲେ ହାତଟା ବେଶୀ ମଳିଆ ହବ। ଆପଣ ହାତଟା ପାଣିରେ ଧୁଅନ୍ତେ ନା ପେଜରେ ଧୋଉଛନ୍ତି ହାତ? ସାଧୁ କହିଲେ, କହିଲା, ତମେ ସବୁ କ'ଣ କରୁଛ? ତମେ ସବୁ ସତ୍ସଙ୍ଗ କରିବ, ଏ ସତ୍ସଙ୍ଗରେ ପୁଣ୍ୟ ହବଟି? ମଇଳା ପାଣିରେ ମଳିଆ କେବେ ଛାଡ଼େ? ଏ ବେଶ୍ୟାର ଗୋଟେ ଧାଡ଼ି କଥାରେ ଜ୍ଞାନ ଆସିଗଲା। କହିଲା, ଆରେ ବା, ଏମିତି କଥା ତ ମତେ କେହି କହିନଥିଲେ। ସତ କଥା, ସତ୍ସଙ୍ଗଟା ଯୋଉଠି ହବା କଥା ସେଇଠି ହବା କଥା ନା, ଯୋଉ ଲୋକଙ୍କ ସାଙ୍ଗରେ ହବା କଥା ସେଇଠି ହବା କଥା ନା। ଆଉ ମୁଁ ସବୁ ବେଶ୍ୟାମାନଙ୍କୁ ଡାକିକି ସତ୍ସଙ୍ଗ କରୁଛି, ଏଥିରୁ ମତେ କେମିତି ଲାଭ ମିଳିବ? ଠିକ କହିଛନ୍ତି ଆପଣ। ଲମ୍ତମ୍ କି ସାଧୁଙ୍କର ଗୋଡ଼ ତଳେ ପଡ଼ିଗଲେ। ଦେଖନ୍ତୁ, ଏ ସାଧୁ କହିଲେ, ମା ଶୁଣ, ସତ୍ସଙ୍ଗର ମହତ୍ଵ ଅଲଗା, ସତ୍ସଙ୍ଗର କାମ ଅଲଗା। ଆଉ ମଳିଆ ପାଣିରେ ଯେତେ ଧୋଇଲେ ମଳି ଛାଡ଼େନି, ଠିକ ସେମିତି ପରିଷ୍କାର ପାଣିରେ ହାତ ଧୋଇବା ଉଚିତ। ଅର୍ଥାତ୍ ଯୋଉ ସାଧୁଙ୍କର ହୃଦୟ ନିର୍ମଳ, ହୃଦୟ ପରିଷ୍କାର, ଦୃଷ୍ଟି ନିର୍ମଳ, ବଚନ ନିର୍ମଳ, ଭାବନା ନିର୍ମଳ, ହୃଦୟ ନିର୍ମଳ, ଅନ୍ତଃକରଣ ନିର୍ମଳ, ସେଇଭଳି ସାଧୁଙ୍କ ସହିତ ସତ୍ସଙ୍ଗ କର, ତେବେ ସବୁ ଆବର୍ଜନା ଗୁଡ଼ାକ ସଫା ହେଇଯିବ, ତୁ ସଫା ହେଇଯିବୁ। ଏ ବେଶ୍ୟା କହିଲା, କିଏ ସେମିତି ସାଧୁ ଆଜ୍ଞା? ଆପଣ ତ ମୋତେ ମିଳିଲେ, ଠିକ ଅଛି, ଆପଣ ହିଁ ମୋତେ ଉପଦେଶ ଦିଅନ୍ତୁ। ଇଏ ସାଧୁ ସେଇଦିନ ବେଶ୍ୟାକୁ ଉପଦେଶ ଦେଲେ ଏବଂ ଏମିତି ଉପଦେଶ ଦେଲେ, ଏମିତି ଜ୍ଞାନ ଏ ବେଶ୍ୟା ପାଇଲା, ଦିନକୁ ଦିନ ସେ ଜ୍ଞାନୀ ହେବାକୁ ଲାଗିଲା। ତା ହୃଦୟରୁ ସମସ୍ତ ପ୍ରକାର ଯୋଉ ଥିଲା କଳୁଷ ସବୁଗୁଡ଼ାକ ଦୂରେଇ ଗଲା, ସବୁଗୁଡ଼ାକ ଧୋଇ ହେଇଗଲା। ହଁ, ଦେଖନ୍ତୁ, ଇଏ ଜ୍ଞାନୀ ପାଲଟିବାକୁ ଆରମ୍ଭ କଲା ଏ ବେଶ୍ୟା। ଦେଖନ୍ତୁ, ସେଇ ଗାଁରେ ଗୋଟିଏ କାଶୀର ପଣ୍ଡିତ ଜଣେ ସେ ଗାଁରେ ରହୁଥିଲେ। ବଡ଼ ବିଦ୍ୱାନ, ବଡ଼ ପଣ୍ଡିତ। ଇଏ କାଶୀରୁ ପାଠ ପଢ଼ିକି ଆଇଲେ। ଘରେ ତାଙ୍କର ସ୍ତ୍ରୀ ଅଛି, ନୂଆକୁ ବାହାଘର ହେଲା। କାଶୀରୁ ଫେରିଲା ପରେ ଇଏ ହଠାତ୍ ଏଇ ସ୍ତ୍ରୀ ଦିନେ ତା ସ୍ୱାମୀକୁ ପଚାରିଲା, କହିଲା, ଆଚ୍ଛା, ତମେ ତ କାଶୀରୁ ପାଠ ପଢ଼ିକି ଆଇଛ ନା? ନା, ହଁ। ବଡ଼ ପଣ୍ଡିତ ତମେ? ନାଇଁ, ବଡ଼ ପଣ୍ଡିତ କ'ଣ, ମୋତେ ଲୋକ କହନ୍ତି ବଡ଼ ପଣ୍ଡିତ। କହିଲା, ହଁ, ମୁଁ ବି କହୁଛି ତମକୁ ବଡ଼ ପଣ୍ଡିତ। କହିଲା, ହଁ, ବଡ଼ ପଣ୍ଡିତ ତମେ। ଆଚ୍ଛା, ମୋତେ କହିବ ଗୋଟେ କଥା। ନା, କ'ଣ? ପଚାରୁନୁ, ଯାହା ପଚାରିବି, ଯାହା ପଚାରିବୁ କହିବି, ପଚାର। ସ୍ତ୍ରୀ ପଚାରିଲା, କହିଲା, ମୋର ଗୋଟେ ଧାଡ଼ି ମାତ୍ର ପ୍ରଶ୍ନ। ନା, କ'ଣ? ନା, ପାପର ବାପ କିଏ? ଦେଖନ୍ତୁ, ପ୍ରଶ୍ନ କ'ଣ? ପାପର ବାପ କିଏ? ପାପର ବାପା କିଏ? ପଣ୍ଡିତ ମୁଣ୍ଡ ଘୁରିବା ଆରମ୍ଭ ହେଲା। କହିଲା, ଆରେ ହେ, ମୁଁ ଏତେ ପାଠ ପଢ଼ିଛି, ମୁଁ ତ ଜାଣିନି ପାପର ବାପା କିଏ। କହିଲା, ଖୋଜ। ଇଏ ଯେତିକି ପୋଥି ପୁରାଣ ବହି ପତ୍ର ଥିଲା ସବୁ ଖୋଲିଲେ, ସବୁ ଖୋଲିଲେ, କୋଉଠି ନାହିଁ ପାପର ବାପା କିଏ। କହିଲା, ନାଇଁ, ମୋତେ ଆଉ ଥରେ କାଶୀ ଯିବାକୁ ପଡ଼ିବ, ଏଇଟା ପଢ଼ିକି ଆସିବାକୁ ପଡ଼ିବ। ମୁଁ ସ୍ତ୍ରୀର ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇପାରିଲିନି, ମୁଁ କି ପଣ୍ଡିତ? ଆଁ ବାହାରିଲେ, ନିଜର ବ୍ୟାଗ ପତ୍ର ସଜାଡ଼ିଲେ, ଲୁଗାପଟା ସଜାଡ଼ିଲେ, ବହିପତ୍ର ଧଇଲେ, ବାହାରିଲେ କାଶୀ ଯିବେ। ଇଏ ପଣ୍ଡିତ ଯେତେବେଳେ ଗାଁ ପାର ହେଇକି ଗଲେ, ଗାଁ ମୁଣ୍ଡରେ ସେଇ ବେଶ୍ୟାର ଘର, ଯୋଉ ବେଶ୍ୟା ସାଧୁଙ୍କ ପାଖରୁ ଜ୍ଞାନ ପାଇ ଜ୍ଞାନୀ ହବାକୁ ଲକ୍ଷ୍ୟ ରଖିଲାଣି, ତା ସବୁ କଳୁଷତା ଦୂରେଇ ଗଲାଣି ତା ହୃଦୟରୁ। ଇଏ ଯାଇକି ଯେତେବେଳେ ସେଇ ଘର ପାଖରେ ପହଞ୍ଚେ, ଏ ବେଶ୍ୟା ଅନେଇଲା, କହିଲା, ଆରେ, ଇଏ ତ କାଶୀ ପଣ୍ଡିତ। ଡାକିଲା, ପଣ୍ଡିତ ମହାଶୟ, ଟିକେ ରହନ୍ତୁ। ଇଏ ରହିଲେ। ବେଶ୍ୟା ନିକଟକୁ ଗଲା, ମୁଣ୍ଡିଆ ମାରିଲା, ଆଜ୍ଞା ପ୍ରଣାମ। ପଣ୍ଡିତ କହିଲା, ହଁ ହଁ ହଁ, ଦୂରମ ଗଚ୍ଛ, ଦୂରମ ଗଚ୍ଛ, ମାନେ ଦୂରେଇକି ରହିକି ମୁଣ୍ଡିଆ ମାର। ଜାଣିଛନ୍ତି ନା ଇଏ ବେଶ୍ୟା ବୋଲି? କହିଲା, ହଁ ଆଜ୍ଞା, ମୁଁ ଦୂରରୁ ଆପଣଙ୍କୁ ମୁଣ୍ଡିଆ ମାରୁଛି। ହଁ, କ'ଣ କହ, କ'ଣ? କହିଲା, ଆପଣ ଯାଉଛନ୍ତି କୁଆଡ଼େ? କହିଲା, ମୁଁ କାଶୀ ଯାଉଛି। କହିଲା, ଆପଣ ପରା ଏବେ କାଶୀରୁ ପଢ଼ା ସାରି ଆଇଲେ। କହିଲା, ହଁ। କହିଲା, ଫେର କାହିଁ ଯାଉଛନ୍ତି? ନା, ମୋ ସ୍ତ୍ରୀ ଗୋଟେ ପ୍ରଶ୍ନ ପଚାରିଲା, ମୁଁ ଉତ୍ତର ଦେଇପାରିଲିନି ତ ମୁଁ ଯାଉଛି କାଶୀରୁ ଆଉ ଥରେ ପଢ଼ିକି ଆସିକି ଉତ୍ତର ଦେବି। କହିଲା, କ'ଣ ପ୍ରଶ୍ନ ଆଜ୍ଞା, ମୋତେ ଟିକେ ଶୁଣେଇବେ? ବେଶ୍ୟା ପଚାରିଲା। ଏ ପଣ୍ଡିତ କହିଲେ, ହଁ, ମୋ ସ୍ତ୍ରୀ ପଚାରିଛି ମୋତେ ପାପର ବାପା କିଏ, ଆଉ ମୁଁ ଜାଣିନି। ମୁଁ ବହିପତ୍ର ଖୋଳିଲି, କେଉଁଠି ପାଇଲିନି, ଉତ୍ତରଟା ମିଳିଲାନି ମୋତେ, ଆଉ ସେଇଥିପାଇଁ ଯାଉଛି କାଶୀରୁ ଆଉ ଥରେ। ଏ ବେଶ୍ୟା କହିଲା, ଏ ଉତ୍ତର ପରା ମୋ ପାଖରେ ଅଛି। କହିଲା, କ'ଣ, ତମେ ଜାଣିଛ ଉତ୍ତର? କହିଲା, ହଁ, ମୁଁ ଜାଣିଛି, ଆପଣ ଟିକେ ଯଦି ମୋ ଘରକୁ ଆସିବେ ମୁଁ ଉତ୍ତର ଦେଇଦେବି। ପଣ୍ଡିତ କହିଲେ, ପାପ ଲାଗିବ। ମନେ ମନେ ଭାବିଲେ, ବେଶ୍ୟା ଘରକୁ କେମିତି ଯିବି? ମୁଁ ବ୍ରାହ୍ମଣ ପଣ୍ଡିତ, କେମିତି ଯିବି? କ'ଣ କରିବି? ନଗଲେ ତ ଉତ୍ତରଟା ମିଳିବନି, ପୁଣି ମୋତେ କାଶୀ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ନା, ଯାଏ ଯାଏ, ଟିକେ ଆସିଲେ ପଛକେ ପଇତା ଫଇତା ବଦଳେଇବି, ଶୌଚ ହେଇ ପଡ଼ିବି। ହଁ, ଏ ଗୋଟେ ପବିତ୍ର ଭାବନା ନା। ଗଲେ ଭିତରକୁ, ଆସନଟିଏ ପାରିଦେଲା, କହିଲା, ଆଜ୍ଞା ବସନ୍ତୁ। ପଣ୍ଡିତ ବସିଲେ। ବେଶ୍ୟା ପଚାରିଲା, କ'ଣ ଖାଇବେ ଆଜ୍ଞା? ହଁ, ନାଇଁ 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 ନାଇଁ, ହେ, ତୋ ହାତରୁ ମୁଁ ପାଣି ଛୁଇଁବିନି, ନାଇଁ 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 ନାଇଁ। କହିଲା, ନାଇଁ ନାଇଁ, ମୁଁ କହୁନି ଆଜ୍ଞା ଆପଣ ମୋ ହାତରୁ କିଛି ଖାଆନ୍ତୁ ବୋଲି। ଏତିକି କହି ବେଶ୍ୟା କ'ଣ କଲା, 100 ଟଙ୍କିଆ ନୋଟଟିଏ ଆଣିକି ଆଗରେ ଥୋଇଲା। କହିଲା, ଆଜ୍ଞା, ଆପଣଙ୍କର ଦକ୍ଷିଣା 100 ଟଙ୍କା। ପଣ୍ଡିତ ଅନେଇଲେ। ହଁ, ବେଶ୍ୟା କହିଲା, ଆଜ୍ଞା, ମୁଁ ସିନା ମୋ ଘରୁ କିଛି ଖାଇବେନି, ମୁଁ ଯଦି ରୋଷେଇ ସରଞ୍ଜାମ ଆଉ ଜାଳ କାଠ କିଛି ଦିଏ, ଆପଣ ନିଜେ ରୋଷେଇ କରି ତ ଗଣ୍ଡେ ଖାଇବେ। ଖାଇଲେ ଆଜ୍ଞା ମୋର ଟିକେ ପୁଣ୍ୟ ହବ, ଆପଣ ଖାଆନ୍ତୁ। 100 ଟଙ୍କିଆ ନୋଟଟି ଯେତେବେଳେ ଦେଖିଲେଣି, କହିଲା, ହଉ ତାହେଲେ ଦେ, ମୁଁ ନିଜେ ରୋଷେଇ କରିକି ଖାଇବି। କହିଲା, ହଁ। ସରଞ୍ଜାମ ଦେଲା। ଇଏ ରୋଷେଇ କରିବାକୁ ପଣ୍ଡିତ ବାହାରିଲା ବେଳେ ଇଏ ଆଉ 100 ଟଙ୍କିଆ ନୋଟ୍ଟିଏ ଥୋଇଲା। କହିଲା, ଆଜ୍ଞା ମୁଁ ଶୁଣିଛି ଆଜ୍ଞା, ମୁଁ ସିନା ରୋଷେଇ କରିଦେଲେ ଆପଣ ଖାଇବେନି, ମୁଁ ଯଦି ବଜାରରୁ ତେଲ ଛଣାଛଣି ଜିନିଷ, ମିଠା, ଛେନା ଯଦି ମଗେଇ ଦିଏ, ସେଥିରେ କ'ଣ ମୁଁ କରିଛି କି ଆଜ୍ଞା? ଆଉ ଦୋଷ କାହିଁ ଲାଗିବ? ଆଉ 100 ଟଙ୍କିଆ ନୋଟ୍ଟେ ଥୋଇଲାଣି, ଆପଣ କାହିଁ ନିଜେ ହାତରେ ରୋଷେଇ କରିବେ, ସେଇଆକୁ ଖାଇଦେଇକି ପଳାନ୍ତେ। ସାଧୁ କହିଲେ, ହଁ ସତ କଥା। ପଣ୍ଡିତ ଚିନ୍ତା କଲେ, ନାଇଁ ସତ କଥା, ଆରେ ଛଣାଛଣି ଜିନିଷ ଯଦି ବଜାରରୁ ମଗେଇଦେବ ସେଥିରେ କ'ଣ ଦୋଷ ରହିଲା, ଖାଇଦେବା। ଇଆଡ଼େ 100 ଟଙ୍କା ପୁଣି ଆଉ ଗୋଟେ ଦେଖିଲେଣି, ହଉ ତାହେଲେ ମଗେଇ ଦିଅ। ମଗେଇଦେଲେ ସବୁ। ମଗେଇଦେଲା ପରେ ସବୁ ଥୁଆ ହେଲା। ଖାଇବାକୁ ଯେତେବେଳେ ପଣ୍ଡିତ ଯାଆନ୍ତି, ଇଏ ବେଶିଆ ଥିଲା, ଆଉ 100 ଟଙ୍କିଆ ନୋଟ୍ଟେ ଖୋଲିକି ଥୋଇଲେ। କହିଲେ, ଆଜ୍ଞା ମୁଁ ତ ଆଣିକି ଆପଣଙ୍କୁ ହାତରେ ଦେଲି ନା, ଆଉ ହାତରେ ଦେଲି ଯେତେବେଳେ ମୁଁ ଯଦି ଆପଣଙ୍କୁ ଖୁଆଇ ଦିଅନ୍ତି। ନା ନା, ବେଶୀ ଆଉ 100 ଟଙ୍କା ଖୋଲିଦେଲା। ଦେଖିଲା, କହିଲା, ଆଜ୍ଞା ମୋରି ହାତରେ ତ ମୁଁ ବାଢ଼ିକି ଆପଣଙ୍କୁ ଦେବି, ଆଉ ମୁଁ ଯଦି ଖୁଆଇ ଦେବି ଆଉ କ'ଣ ଅସୁବିଧା ହେଇଯିବ ଆପଣଙ୍କର? କେଉଁଠି କ'ଣ ଲାଗିବ ପାପ ଆଜ୍ଞା କହୁଛନ୍ତି? ଆଉ ପଣ୍ଡିତ ଚିନ୍ତା କଲେ, 4ଟା 100 ଟଙ୍କିଆ ନୋଟ ହେଲାଣି, ହେଲେ ଖୁଆଇ ଦେଲେ କ'ଣ ହେଉଛି? ସିଏ ତ ସତରେ କିଣିକି ଆଣିକି ଆଣିଛି ନା ଦୋକାନରୁ, ଆଉ ଯଦି ଖୁଆଇ ଦେବ, ମୋତେ କହୁଛି ଖୁଆଇ ଦଉ, ଆଉ କ'ଣ ହେଇଗଲା ସେଠୁ, ଅଡ଼ୁଆ କ'ଣ ହେଇଯିବ? କହିଲେ, ହଉ ତାହେଲେ ଦିଅ। ପଣ୍ଡିତ ଆଁ କଲେ। ଇଏ ଗୋଟିଏ ଖାଦ୍ୟ ଟିକେ ହାତରେ ଧରି, ନିଅନ୍ତୁ ଆଜ୍ଞା। ପଣ୍ଡିତ ଆଁ କରିଛନ୍ତି, ତାଙ୍କ ପାଟିକି ଦବା ପୂର୍ବରୁ ଏ ବେଶିଆ ଇଏ ହାତରେ ତାଙ୍କ ଗାଲୁକୁ ଢୋକିନି ଚାପୁଟେ ପକେଇଲା। ପଣ୍ଡିତ କହିଲେ, ଓହୋ, ମତେ ମାଇଲୁ କାହିଁକି? ଦେଖନ୍ତୁ କେତେ ସୁନ୍ଦର କଥା ବେଶିଆ କହିଲା। କହିଲା, ମୁଁ ଆପଣଙ୍କୁ ଖୁଆଇ ଦେଇ ଆପଣଙ୍କୁ ପାପରେ ଭାଗି କରେଇବିନି ଆଜ୍ଞା। ମୁଁ ଏଇଥିପାଇଁ ମାଇଲି ଯେ ପାପର ବାପା କିଏ ଜଣେଇବାକୁ ଆପଣଙ୍କୁ ମାଇଲି। କହିଲେ, କିଏ ପାପର ବାପା? କହିଲେ, ଏଇ ଆଗରେ ଯୋଉ 4ଟା 100 ଟଙ୍କିଆ ନୋଟ ପଡ଼ିଛି। କହିଲା, ମାନେ ଟଙ୍କା? କହିଲା, ନାଇଁ ଟଙ୍କା ନୁହଁ। କହିଲା, ଆଉ? କହିଲା, ଆପଣଙ୍କ ଲୋଭ, ସେଇଟା ହେଉଛି ପାପର ବାପ, ମନେ ରଖିବେ। କହିଲା, ମାନେ? କହିଲା, ଏଇକ୍ଷିଣା ଆପଣଙ୍କୁ ମୁଁ ଖୁଆଇ ଦେଇଥିଲେ ଆପଣଙ୍କ ଦେହରେ ପାପ ଲାଗିଥାନ୍ତା, କାରଣ ମୁଁ ପାପିନି। ମୁଁ ଯାହା ସ୍ପର୍ଶ କରିକି ଦେବି ପାପ ଲାଗିବ ଆପଣଙ୍କୁ। ମୁଁ କିନ୍ତୁ ପାପରେ ଭାଗି ଆପଣଙ୍କୁ କରେଇନି, ଆପଣଙ୍କୁ ଖୁଆଇନି, କିନ୍ତୁ ଆପଣ ବର୍ତ୍ତମାନ ଖାଇଥାନ୍ତେ। ହେ ପଣ୍ଡିତେ, ପାପର ବାପ ହେଲା ଲୋଭ। ମଣିଷ ଯେ ପର୍ଯ୍ୟନ୍ତ ଲୋଭର ବଶବର୍ତ୍ତୀ ହେଇ ହୁଏ, ସେ ପାପ ହିଁ କରେ, ମନେ ରଖିଥିବେ। ଆଉ ଲୋଭକୁ ଯିଏ ଛାଡ଼ି ଦେଇଛି ନା, ସେ କେବେ ପାପ କରିବନି। ଏଇଟା ମନେ ରଖିଥିବେ। ଆପଣ ସ୍ତ୍ରୀକୁ ଯାଇ କହିଦିଅନ୍ତୁ, ପାପର ବାପ ହେଉଛି ଲୋଭ। ଲୋଭ ପାଖରୁ ପାପର ସୃଷ୍ଟି ହେଇଥାଏ।